ପିଠାରେ କେତେଟା କଣା? ଆଇ ଦେଖ ଚକୁଳି ପିଠାରେ କେତେଟା କଣା ତମ ସବୁ ଜଜ୍ ମାନଙ୍କୁ ମିଶେଇକି ତମ ଗାଣ୍ଡିରେ ଯେତେଟା କଣା ବାଳ ଚକୁଳି ପିଠାରେ ସେତେଟା କଣା। ଝାଡୁ କେତେ ପ୍ରକାରର? ଝାଡୁ କେତେ ପ୍ରକାରର ଗୋଟେ ମିନିଟ ମୁଁ ଟିକେ ନୋଟ କରିଦିଏ ନହେଲେ ଭୁଲିଯିବି ତମ ମାନେ ବି ନୋଟ କର। ଝାଡୁ ଇଣ୍ଟୁ ଝାଡା ଖିଆ ଆମର ରଜ କୁଇନ ର ଜଜ ଇଣ୍ଟୁ ବୋକା ଚୋଦା ମା ଧିଆ କହିଲ ଝାଡୁ କେତେ ପ୍ରକାର ସେଟା ତ ବୁନିଆରେ କିଏ ଦେଖିଲା ଝାଡୁ କେତେ ପ୍ରକାର ତ ବୋପା ତିଆରି କରିଥିଲା ସେଟା ଝାଡୁ କେତେ ପ୍ରକାର ଫ୍ୟାକ୍ଟ୍ରି ସେଟା କୋଉଠୁ ଆଉଛ ସେଟା ବୋକା ଚୋଦା ଏଠି ଆସିକି ହଉଛ ରଜ କୁଇନ ର ଜଜ ନା ମୋ ପାଟି ତ ଖରାପ ନହେଲେ କଣ କହିଥାନ୍ତି। ଭାରତରେ କେତେଟା ଦେଶ ଅଛି କହିଲ? ମା ଧିଆ ଭାରତ ଗୋଟେ ଦେଶ ପୁଣି ଭାରତରେ କେତେଟା ଦେଶ ଅଛି କୋଉଠୁ କୋଶ୍ଚିନ୍ ଆଣିଛ ତମ ମତେ ଟିକେ କହିଲ ତମ ଗାଣ୍ଡିରେ କେତେ ଘୁଅ କହିପାରିବ? ନା କେମିତି କହିବ ତମେ ତ ଯାଇକି ବସିକି ଛେରି ଦେଇକି ପଳେଇ ଯାଉଛ କେମିତି ଜାଣିବ ଗାଣ୍ଡିରେ କେତେ ଘୁଅ କହିଲା ଭାରତରେ କେତେଟା ଦେଶ ବୋକା ଚୋଦା ନେଇକି। ଭାରତରେ କେତେଟା ଦେଶ ଅଛି? ଭାରତ ଗୋଟେ ଦେଶ ଭାରତରେ ଦେଶ ସାର୍ ଭାରତରେ ଦେଶ ନାହିଁ ନାହିଁ ସାର୍ ଇଣ୍ଡିଆ। ଭାରତରେ ଇଣ୍ଡିଆ ଅଛି ତମେ ନା ଲେଖିକି ରଖ ନହେଲେ ଭୁଲିଯିବ ସେଟା ଏଇ ମାନେ ହଉଛନ୍ତି ଜଜ ଆଗ କତି ଆସୁ କୋଚିଂ ଦେଖ ଭାରତରେ ଗୋଟେ ଦେଶ ଭାରତରେ ଇଣ୍ଡିଆ ଅଛି ନା ନାହିଁ ମୁଁ ତ ଜାଣିନି କିନ୍ତୁ ଓଡିଶାରେ ଏଇଭଳିଆ କିଛିଟା ବୋକା ଚୋଦା ଅଛନ୍ତି ଯୋଉମାନେ ସବୁ ଆମ ଏଇ ଫେସବୁକ୍ ଇନଷ୍ଟାଗ୍ରାମ ଆଉ ସେଇ ଯୋଉ